ଚଣା ପାଳଙ୍ଗ କେବେ ଆପଣ ଟ୍ରାଏ କରିଛନ୍ତି? ଏଇଟା ଗୋଟେ ବହୁତ ବଢ଼ିଆ ଡେଲିସିୟସ୍ ରେସିପି। କିନ୍ତୁ ସତରେ ମୁଁ ବି ଜାଣିନଥିଲି ଏଇ ରେସିପି ବିଷୟରେ। ଜଷ୍ଟ ଏବେ 2-3 ଦିନ ହେଲା ଭୁବନେଶ୍ୱରରେ ବହୁତ ବର୍ଷା ହେଉଛି, ତ ମୋତେ ମାର୍କେଟ ଯିବାକୁ ବି ଟାଇମ୍ ନଥିଲା, ତ ଘରେ କିଛି ବି ସବଜି ନାହିଁ। ଆଉ ସେଥିପାଇଁ ରାତିରେ ହିଁ ମୁଁ ଟିକେ କଳା ଚଣାକୁ ଭଲ ଭାବରେ ବତୁରେଇ ଦେଇଥିଲି। ଆଉ ତାପରେ ମୁଁ ଭାବିଲି ଏଇଟାର ହିଁ ଗୋଟେ ତରକାରୀଟେ ତିଆରି କରିବି। କିନ୍ତୁ ଫ୍ରିଜରେ ଯାଇ ଦେଖିଲା ବେଳକୁ ମୋ ପାଖରେ ଅଛି ଗଣ୍ଡେ ହେବ ପାଳଙ୍ଗ, ପାଳଙ୍ଗ ଶାଗ ପଡ଼ିଛି। ତ ମୁଁ ଭାବିଲି ଆଜି ଟ୍ରାଏ କରିନିଏ ଏଇ ଗୋଟେ ରେୟାର କମ୍ବିନେସନ୍ସର ପାଲକ ଚଣା ବା ଚଣା ପାଲକ, ଯେଉଁଟାକି ବହୁତ ହି ଡେଲିସିୟସ୍ ଲାଗିବ। ତ ସେଥିପାଇଁ ମୁଁ ସବୁ ଗୁଡ଼ାକ ଚଣାକୁ କ'ଣ କଲି ନା ଅଳ୍ପ ଟିକେ ଲୁଣ ପକାଇ ଦେଇ ତାକୁ ଗୋଟେ 3-4ଟା ହୁଇସିଲ୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ବଏଲ୍ କରିଦେଲି। ତାପରେ ଦେଖିଲି ପାଳଙ୍ଗ ଗୁଡ଼ାକ ତ ସତରେ ମୋର ମରିବାକୁ ବସିଲାଣି। ତାକୁ ଗୋଟେ କଢ଼େଇରେ ମୁଁ ଟିକେ ଜଷ୍ଟ ବ୍ଲାଞ୍ଚ କରିଦେଲି ଗରମ ପାଣିରେ। ତାକୁ ଟିକେ 2 ମିନିଟ୍ ପାଇଁ ଏପଟ ସେପଟ କରିଦେବେ, ତ ସେଇଟା ପୁରା ସଫ୍ଟ ହେଇଯିବ। ବେଶୀ କରିବେନି, ନହେଲେ ତାର ଯେଉଁ ଗ୍ରୀନ୍ ଅଂଶଟା ଥିବ ନା, ସେଇଟା ଆଉ ପ୍ରାୟ ରହିବନି। ତାପରେ ଫଟାଫଟ ତାକୁ ଥଣ୍ଡା ପାଣି, ଗୋଟେ ଚିଲ୍ ଫ୍ରିଜ୍ ପାଣିରେ ତାକୁ ଭଲ ଭାବରେ ଇଏ କରିକି ତାକୁ ଗ୍ରାଇଣ୍ଡ ବ୍ଲେଣ୍ଡିଂ ଜାର୍ରେ ଅଳ୍ପ ଟିକେ ଦହି ଦେଇ ଗୋଟେ ପ୍ୟୁରି କରିବେ। ତାପରେ କଢ଼େଇରେ ଜିରା ଟିକେ, ପିଆଜ ଆଉ ଅଦା ରସୁଣ ବଟା ଟିକେ, ଆଉ ବାକି ଘରେ ଯାହା ଥିଲା ଡ୍ରାଇ ମସଲା, ଆଉ ତା ସହିତ ଟିକେ କସୁରୀ ମେଥି ପକାଇ ଦେଇ ତାକୁ ଭଲ ଭାବରେ ସଟେ କରିଦେଲି ଏବଂ ସେ ଚଣା ଗୁଡ଼ାକ ମଧ୍ୟ ସେଥିରେ ପକାଇଦେଲି। ଆଉ ତାପରେ ସେ ପାଳଙ୍ଗ ପ୍ୟୁରି ବି ଦେଇଦେଲି। ଆଉ ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ ହେବାକୁ ଛାଡ଼ିଦେଲି। ଆଉ ସେଥିରେ ଅଳ୍ପ ସ୍ୱାଦ ଅନୁସାରେ ତ ଲୁଣ ତ ଦେବେ ହିଁ। ଏବଂ 15 ମିନିଟ୍ ପରେ ମୁଁ ଦେଖୁଛି ଏତେ ସୁନ୍ଦର ତାର ଗ୍ରେଭିଟି ହେଇଛି ନା, ସତରେ ମୋ ହଜବେଣ୍ଡ କହିଲେ, "ବାପରେ, ଏମିତିଆ ଡେଲିସିୟସ୍ ରେସିପି ତ ମୁଁ ଆଗରୁ ଜମାରୁ ଖାଇନାହିଁ। ୟାର ତ ଭିଡ଼ିଓଟେ ହେବା ନିହାତି ଦରକାର।" ତ ସେଥିପାଇଁ ଆଜି ମୁଁ ଏଇ ଗୋଟେ ଛୋଟିଆ ରେସିପିଟି ଆପଣଙ୍କର ଚନା ପାଲକ ମସଲା ବନେଇଛି। ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ।